8 लाख क्यूसेक जल आज दिन 12टा सुधा 8 लाख क्यूसेक जल प्रवाहित हेबो जिला दिया जाय छी। महानदी अवबाहिकारे थिबा जिलापालंकु सतर्कता जारी करा जाय छी। अनुगुल, नयागढ़, कटक, खोर्धा जिलापालंकु मध्य सतर्कता करा जाय छी। पुरी, जगतसिंहपुर, केंद्रापड़ा जिलापालंकु भी सतर्क रहिबाकु निर्देश दिया जाय छी। दुर्बल नदी बंध उपरे ध्यान देबाकु मध्य निर्देश रही छी। मंडळीरे 8 लाख क्यूसेक जल आज प्रवाहित हेबो। आज दिन 12टा सुधा 8 लाख क्यूसेक जल प्रवाहित हेबो महानदी रे। एवं एनेई जिलापाल मानंकु मध्य अलर्ट रहबाकु एसआरसी को पक्षरु निर्देश दिया जाय छी। एवं जे देखिबा महानदी अवबाहिकारे जिलापाल मानंकु मध्य सतर्क रहबाकु निर्देश रहउ छी। सेपरि अनुगुल, नयागढ़, कटक, खोर्धा एवं जिला निर्देशनामा जारी करा जाय छी एसआरसी को पक्षरु। अनपडे पुरी, जगतसिंहपुर, केंद्रापड़ा ये सब जिलार जिलापालंकु भी सतर्क रहबाकु निर्देश दिया जाय छी। दुर्बल नदी बंध उपरे मध्य ध्यान देबाकु निर्देश रहै छी। प्रशासन पक्षरु सतर्कता मूलक पदक्षेप मध्य निया जाउ छी। किभली मुकाबला करा जिवो एनी मध्य तमाम पदक्षेप ग्रहण करा जाय छी। गत 4 दिन धरी जोगुली भाबरे लगान वर्षा जारी रहै छी। विभिन्न जिला रे वर्षा रा प्रभाव देखिबाकु मिलै छी। महानदी फुलु छी, बैतरणी नदी रो जलस्तर मध्य वृद्धि पाउ छी। एवं याकु दृष्टि रखी मुंडुली रे आज 8 लाख जेतु क्यूसेक जल प्रवाहित हेबो। तेणु आज सतर्कता अवलंबन करने मध्य परामर्श 8 लाख क्यूसेक जल आज प्रवाहित हेबो। जिलापाल मानंकु एने अलर्ट रहबाकु मध्य एसआरसी निर्देश दैछन्ते। अवबाहिकारे थिबा जिलापालंकु मध्य सतर्कतामूलक पदक्षेप ग्रहण करबाकु मध्य आगुआ सतर्क करा जाय छी। अनुगुल, नयागढ़, कटक, खोर्धा जिलापालंकु मध्य सतर्कता अवलंबन करबाकु परामर्श दिया जाय छी। एने अधिक सूचना देबा पई कामराज द्विवेदी मो सहयोगी फोन लाइन रहउछन्ति। कामराज कौन अपडेट रुचि बाबदरे देखंतु जहां अबे काली हमर कहतो जे 6 लाख पानी होत मुंडुली दी क्रॉस कर पारे किंतु जे सकाळ रो अपडेट आसी एसआरसी ट्वीट करिसंती जे पाखा पाखी 8 लाख जन सुधा मुंडुली दी क्रॉस कर पारे। एवं सेते जे देखियो आपण महानदे अवगायकर जे जिल्ला उड कछि अनुगुल, नयागढ़, कटक, खोर्धा, पुरी, जगतसिंहपुर ओ केंद्रापड़ा रे सेति सतर्क रहबा को एवं सब प्रकार प्रस्तुत रहबा को मध्य ସେମାନେ ସୂଚନା ଦେଇଛି। କାଳେ କେଉଁ ଜାଗାରେ ଯଦି ଦୁର୍ବଳ ନଦୀବନ୍ଧ ଥିବ, କେଉଁ ଜାଗାରେ ଯଦି ଘରିଆ ପଡିପାରେ ସେଥିପାଇଁ ପ୍ରସ୍ତୁତ ଯାଉ ସୂଚନା ଦେଇଛି। କିନ୍ତୁ 8 ଲକ୍ଷ କ୍ୟୁସେକ୍ରେ ବନ୍ୟା ହୁଏ ନାହିଁ ମହାନଦୀରେ, କାରଣ ପୂର୍ବରୁ ଆମେ ଦେଖିଛନ୍ତି ଯେ 10 ଲକ୍ଷ ପର୍ଯ୍ୟନ୍ତ ପାଣି ପାସ୍ କରିଯାଇଛି। କିନ୍ତୁ ତଥାପି ଯେହେତୁ ଏତେ ସଂଖ୍ୟାରେ ପାଣି ଆସୁଛି, ଯଦି କେଉଁଠି ନଦୀବନ୍ଧ ଦୁର୍ବଳ ଥିବ ବା ଘାଇ ହେବାର ସୃଷ୍ଟି ହେବାର ସମ୍ଭାବନା ଥିବ, ତ ସେଥିପାଇଁ ପ୍ରସ୍ତୁତ ଯାଉ କରାଯାଇଛି। ଆପଣ ଯଦି ଦେଖିବେ ସକାଳ ଚିତ୍ର ଯେ ବାଙ୍କି ତା ଉପରେ ପାଣି ଚାଲିଥିଲା, ସେଭଳି ନୟାଗଡ଼ରେ ମଧ୍ୟ କିଛି ଅଞ୍ଚଳ ରାସ୍ତା ଉପରକୁ ବର୍ତ୍ତମାନ ଧୀରେ ଧୀରେ ପାଣି ଚଢୁଥିବାର ଅଥବା ପାଣି ଆସୁଥିବାର ମଧ୍ୟ ସୂଚନା ମିଳୁଛି। ସେଥିପାଇଁ ସେମାନଙ୍କୁ ପ୍ରସ୍ତୁତ ରଖାଯାଇଛି। ଏବଂ ଆଜି ହୁଏତ ଏଇ ଯୋଉ 8 ଲକ୍ଷ ପାଣି ଆସିବ ଏହା ସର୍ବାଧିକ, ତାପରେ ଧୀରେ ଧୀରେ କମିବ। କିନ୍ତୁ ସେତେବେଳେ ସର୍ବୋଚ୍ଚ ପାଣି ଯୋଉ ଆସିବ ଯେତେବେଳେ ମଧ୍ୟାହ୍ନ ସମୟରେ, ଆମେ ସେହି ସମୟରେ ସତର୍କ ରହିବାକୁ ପଡିବ, କାରଣ ତାପରେ ହୁଏତ ପାଣି କମିବ। କିନ୍ତୁ ବର୍ତ୍ତମାନ ସ୍ଥିତି ଆମେ ଯାହା ଦେଖୁଛନ୍ତି ଯେ ମୁଣ୍ଡୁଳିରେ ମଧ୍ୟାହ୍ନ ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ କ୍ରସ୍ କରିବା, ଏବଂ ସେଥିପାଇଁ 7ଟି ଜିଲ୍ଲା ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ପ୍ରସ୍ତୁତ ରହିବାକୁ ବା ବିଲକୁଲ 7ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଯେହେତୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ତେଣୁ ସବୁ ଜିଲ୍ଲାପାଳମାନେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏବଂ କାମରାଜ ସବୁଠୁ ବଡ଼ କଥା, କେଉଁଠି ଯଦି ଘାଇ ରହୁଛି ତାକୁ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ମରାମତି କରାଯିବ ସେ ମଧ୍ୟ ଗୋଟେ ବଡ଼ ଫୋକସ୍ରେ ରହିବ ବର୍ତ୍ତମାନ ସମୟରେ ଆମେ କହିପାରିବା। ନିଶ୍ଚିତ ବଡ଼ ଫୋକସ୍ ରହିବ, କାରଣ ଆଜି ଦିନ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ହିଁ ସର୍ବାଧିକ ପାଣି ଆସିବ। କାରଣ ଆମେ ଜାଣିଛନ୍ତି ଯେ କାଲି ରାତିଠୁ ବର୍ଷା ସମ୍ପୂର୍ଣ୍ଣ ଭାବରେ କମିଯାଇଛି ଏବଂ ଆଜି ମଧ୍ୟ ଦେଖିବେ ବର୍ଷା ଅଞ୍ଚଳରେ ବର୍ଷା ହଉଛି। ତେଣୁ ଆଜି ହିଁ ଗୁରୁତ୍ୱପୂର୍ଣ୍ଣ, ଯେତେ ପାଣି ଆସିବା କଥା, ଯେତେ ଅଧିକ ପାଣି ହେବା କଥା ଆଜି ହିଁ ହବ ଏବଂ ଆଜି ପରେ ଧୀରେ ଧୀରେ କମିବ। ତେଣୁ ଆଜି ଯଦି ସମସ୍ତ ସତର୍କତାର ସହିତ ରହିବେ, ଆଲର୍ଟ ରହିବେ, ତେବେ ଆମେ ଗୋଟେ ବଡ ବିପଦରୁ ମୁକୁଳି ପାରିବା ବା ବଡ ବିପଦ ଆସିବା ଆଗରୁ ଆମେ ସତର୍କ ରହିପାରିବା। ବିଲକୁଲ ଆଜି ସତର୍କ ହେବାର ସମୟ, ଯେହେତୁ ମୁଣ୍ଡୁଳିରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ତେଣୁ 7ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାପାଳମାନେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ରହୁଛି ଏସ୍ଆର୍ସିଙ୍କ ପକ୍ଷରୁ। ଆଜି ଦିନ 12ଟା ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। କାମରାଜ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। କମୁଛି ଜଳସ୍ତର, ବୌଦ୍ଧ ଜିଲ୍ଲାରେ ଗତ 2 ଦିନ ହେଲା ଲଗାଣ ବର୍ଷା ଜାରି ରହିଥିବା ବେଳେ ଗତ 15 ବର୍ଷର ରେକର୍ଡ ଭାଙ୍ଗିଛି ଏଥରର ବର୍ଷା।
ଏପଟେ ପାଣିପାଗ ବିଭାଗର ସୂଚନା ଗତ 24 ଘଣ୍ଟାରେ ଜିଲ୍ଲାରେ ହୋଇଛି ସର୍ବାଧିକ ବର୍ଷା। ତେବେ ସବୁଠାରୁ ବଡ଼ କଥା ହେଲା ଏବେ ବର୍ଷା ଛାଡ଼ିଛି। ଗତକାଲି ସନ୍ଧ୍ୟାରୁ ଜିଲ୍ଲାରେ ବର୍ଷା ଛାଡ଼ିଥିବା ବେଳେ ବନ୍ୟା ପାଣି ପ୍ରବାହିତ ସ୍ଥାନ ଏବଂ ମହାନଦୀରେ କମୁଛି ଜଳସ୍ତର, ଯାହା ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଛି। ବର୍ତ୍ତମାନ ମହାନଦୀରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଅନ୍ୟପଟେ ଜିଲ୍ଲାର ହରଭଙ୍ଗା ବ୍ଲକରେ ଥିବା ତଳିଆ ଅଞ୍ଚଳ, ତେନ୍ତୁଳି ପଦର ପାଣିଘର, ବୁଲୁରା ଉର୍ଦ୍ଧ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବା ସୂଚନା ମିଳିଛି। ଜଗନ୍ନାଥ ସଡ଼କର ବିଭିନ୍ନ ସ୍ଥାନରେ 5 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି, ଫଳରେ ହରଭଙ୍ଗା ବୌଦ୍ଧକୁ ଯାତାୟତ ଠପ୍ ହୋଇଛି। ଅନ୍ୟପଟେ ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ସଦ୍ଭାବନା ଗୃହରେ ପ୍ରାକୃତିକ ବିପର୍ଯ୍ୟୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସବୁ ବ୍ଲକର ବିଡିଓ, ତହସିଲଦାର, ଅଗ୍ନିଶମ ବାହିନୀ ସହ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ଉପସ୍ଥିତ ଥିଲେ। କଣ୍ଟାମାଳ ବ୍ଲକର 3ଟି ଏବଂ ହରଭଙ୍ଗା ବ୍ଲକର 5ଟି ଗାଁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଜିଲ୍ଲାପାଳ 8 ଜଣିଆ ଓଡ୍ରାଫ୍ ଟିମ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତ ଅଛନ୍ତି, ଆବଶ୍ୟକ ହେଲେ ଉଦ୍ଧାର କାର୍ଯ୍ୟରେ ସାମିଲ ହେବେ। ମେଡିକାଲ ଟିମ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ସ୍ଥଳେ ମୋବାଇଲ ଚିକିତ୍ସା ସେବା ପାଣି ଘେରରେ ଥିବା ଲୋକଙ୍କ ପାଖରେ ପହଞ୍ଚାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ। କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ପାଣିଘରା ଗାଁର ଲୋକେ ଚିକିତ୍ସା ପାଇଁ ଡଙ୍ଗାର ସହାୟତା ନେଉଥିବା ଏକ୍ସକ୍ଲୁସିଭ ଭିଡିଓ ଉପରେ ନଜର ପକାନ୍ତୁ। ଗାଁର ତପନ ବେହେରାଙ୍କ ଝିଅ ଦେହ ଖରାପ ହେବାରୁ ବିପଦପୂର୍ଣ୍ଣ ଭାବରେ ଦେଶୀ କାଠ ଡଙ୍ଗା ସାହାରାରେ ମେଡିକାଲ ଯାଉଛନ୍ତି। କେବଳ ପାଣିଘରା ନୁହେଁ, ଅନେକ ସ୍ଥାନରେ ଏଭଳି ଚିତ୍ର ରହିଛି ଯେଉଁଠିକି ଏପର୍ଯ୍ୟନ୍ତ ପ୍ରଶାସନ ଲଗାତାର ବର୍ଷା ଜାରି ରହିଥିଲା ବୌଦ୍ଧ ଜିଲ୍ଲାରେ। ଆଜି ସେଥିରୁ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିଛି, ବର୍ଷା କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଯାଇନି। ବହୁ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ପ୍ରଶାସନ କେଉଁଠି ପହଞ୍ଚି ପାରିଛି ତ ଆଉ କେଉଁଠି ପହଞ୍ଚି ପାରିନାହିଁ, ଏଭଳି କିଛି ଦୁର୍ଦ୍ଦିନରେ ଲୋକ ଦିନ କାଟୁଛନ୍ତି। ଶାଶ୍ୱତ ଦାସ ଆମ ପ୍ରତିନିଧି ସିଧାସଳଖ ଲାଇଭ ଯୋଡ଼ି ହେଉଛନ୍ତି। ଶାଶ୍ୱତ, କଣ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଚିତ୍ର? ଯଦି ଆଶ୍ୱସ୍ତର କଥା ଯେ ଗତକାଲି ଯେଉଁଭଳି ଭାବରେ ବର୍ଷା ହୋଇଥିଲା, ବର୍ଷା ତ ଛାଡ଼ିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କେଉଁଠି ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିଛି ତ ଆଉ କେଉଁଠି ପ୍ରଶାସନ ପହଞ୍ଚି ପାରିନାହିଁ, ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। କେତୋଟି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ପୁରା ତଥ୍ୟ କ'ଣ ରହୁଛି ଶାସକ? ନିହାତି ଭାବେ ଗାୟତ୍ରୀ, ଦେଖନ୍ତୁ କାଲି ଠାରୁ ଯାହା ରହିଛି ବର୍ଷାର ପରିମାଣ କମିଛି, ରାତିରୁ ଆଉ ବର୍ଷା ନାହିଁ, କିନ୍ତୁ ଏବେ ସକାଳୁ ଯାହା ରହିଛି ଝିପଝିପ ବର୍ଷା ଆରମ୍ଭ ହୋଇଛି। ଅନ୍ୟପଟରେ ଦେଖିବା ଯଦି ବନ୍ୟା ଜଳର କଥା କହିବା, ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି ମହାନଦୀରେ, ତାହା ବିପଦ ସଂକେତ ପରେ ପ୍ରବାହିତ ହେଉଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏହା ହେଉଛି ମହାନଦୀ, ମହାନଦୀ ଗର୍ଭରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଯେଉଁ ମହାନଦୀ ଭିତରେ ମନ୍ଦିର ରହିଛି, ହନୁମାନ ମନ୍ଦିର, ତାହା ମଧ୍ୟ ବୁଡି ଯାଇଥିଲା କାଲି, କିନ୍ତୁ ଆଜି ଯେହେତୁ ଜଳସ୍ତର କମିଛି, ତେଣୁକରି ମନ୍ଦିର ମଧ୍ୟ ମହାନଦୀର ଜଳସ୍ତର କମୁଛି, କିନ୍ତୁ ତଳିଆ ଅଞ୍ଚଳର ଦୁଃଖ ବଢୁଛି। ବର୍ତ୍ତମାନ କାଲି ଯେଉଁ ଜିଲ୍ଲାପାଳ କହୁଥିଲେ ଆମକୁ, ଆମେ ଆଲୋଚନା କରୁଥିଲୁ ଯେ 18 ଜଣିଆ ଓଡ୍ରାଫ୍ ଟିମ୍ ରହିଛନ୍ତି, କେଉଁଠି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ, କେଉଁଠି ରେସ୍କ୍ୟୁ ଅପରେସନ ପାଇଁ, କିନ୍ତୁ ସେଭଳି ସ୍ଥିତି କିଛି ଦେଖିବାକୁ ମିଳୁନାହିଁ। ଆଜି ସକାଳର ଚିତ୍ର ଆମେ ଭିଜୁଆଲ ମାଧ୍ୟମରେ